ଆରେ ପିଲାମାନେ, ତମେ ସମସ୍ତେ ଆସିଗଲ। ତାହେଲେ ଆଜିର କାହାଣୀ ଆରମ୍ଭ କରିବା। ଦେଖି କହିଲ ପିଲାମାନେ, ବଳୁଆ ବେଶୀ କିଏ? ଆଇ ମୁଁ କହିବି। ଯାହାର ବେଶୀ ବଳ ସେ ବେଶୀ ବଳୁଆ। ଆଚ୍ଛା ମିନି, ତୁ କହିଲୁ। ଆଇ, ଯାହାର ବେଶୀ ବୁଦ୍ଧି ସିଏ ବେଶୀ ବଳୁଆ। ଆଚ୍ଛା ରିଙ୍କି, ତୁ କହିଲୁ ଏ ଦି ଜଣଙ୍କ ଭିତରୁ କାହାର ଠିକ୍ ଉତ୍ତର? ଆଇ, ମୁଁ ଜାଣିନି, ତମେ କହିଦଉନ। ହଉ, ମୁଁ ସିଧା ପିଲେ ଉତ୍ତର ଦେବିନି। ମୁଁ ତୁମକୁ ଏକ କାହାଣୀ କହୁଛି। ଦିନକର କଥା। ବିଲୁଆ ଦିନେ ମାଂସ ଆଶାରେ ହରିଣ ନିକଟକୁ ଗଲା ଆଉ କହିଲା, ବନ୍ଧୁ, ମୁଁ ତୁମ ସହିତ ମୋର କେହି ବି ସାଙ୍ଗ ନାହିଁ। ମୁଁ ତୁମ ସହିତ ସାଙ୍ଗ ହେବା ପାଇଁ ଚାହୁଁଛି। ହରିଣ ରାଜି ହୋଇଗଲା। ହରିଣ ସାଙ୍ଗ ହୋଇ ହରିଣ କହିଲା, ଚାଲ ବିଲୁଆ ଭାଇ, ତୁମେ ମୋର ଆଉ ବାକି ସାଙ୍ଗମାନଙ୍କ ପାଖକୁ ଚାଲ, ଆମେ ତାଙ୍କ ପାଖକୁ ଯିବା। ହରିଣର ଅନ୍ୟ ସାଙ୍ଗମାନେ ହେଉଛନ୍ତି ମୂଷା ଏବଂ କାଉ। ଏହି ଦୁଇଜଣ ହରିଣର ସବୁଠୁ ପ୍ରିୟ ଦୁଇ ବନ୍ଧୁ ଥିଲେ। ସେମାନେ ତାଙ୍କ ସହିତ ମିଶିବାକୁ ଗଲେ। ସବୁ କଥାବାର୍ତ୍ତା ସରିଲା ପରେ ହରିଣ ନିଜ ଘରକୁ ଫେରିଗଲା। ମୂଷା ଥାଇ କହିଲା କାଉକୁ, ମୋତେ କାହିଁ ବିଲୁଆ ଭାଇର ମନ୍ଦ ବୁଦ୍ଧି କଥା ଲାଗୁଛି। ନଚେତ୍ ବିଲୁଆ ଭାଇ ତ ଆମ ସହିତ କେବେ ମିଶେନି, ତ ସେ ଆଜି କ'ଣ ପାଇଁ ମିଶିଲା? ତେଣୁ ଆମେ ସାବଧାନ ରହିବା। ତା କିଛି ଦିନରେ ବିଲୁଆ ଭାଇ ଦିନେ ଆସି କହିଲା, ହରିଣ ଭାଇ, ମୁଁ ତୁମ ପାଇଁ ଏକ କଅଁଳିଆ ଘାସ ଦେଖିଛି, ଆଉ ସେଠି ବହୁତ ପାଚିଲା ଧାନ ମଧ୍ୟ ହୋଇଛି। ତେଣୁ ତୁମେ ମୋ ସହିତ ଚାଲ। କିନ୍ତୁ ସେଠାରେ ଚାଷୀ ତାର ଧାନ ଖାଇଯାଉଥିବାରୁ ଫାଶ ବସେଇଥାଏ। ଆଉ ବିଲୁଆ ଚାହୁଁଥିଲା ଯେ ହରିଣ ଫାଶରେ ଫସୁ, ଚାଷୀ ହରିଣକୁ ମାରି ଖାଉ, ଅବଶିଷ୍ଟ ଯେଉଁ ହାଡ଼ ଗୋଡ଼ ପଡ଼ିବ ତାକୁ ବିଲୁଆ ଭାଇ ଆରାମସେ ଅତି ଆନନ୍ଦରେ ଖାଇବ। ଏହା ବିଚାର କରି ବିଲୁଆ ସଙ୍ଗେ ସଙ୍ଗେ ନେଇ ହରିଣକୁ ସେହି ବିଲରେ ପହଞ୍ଚାଇ ଦେଲା। ଠିକ୍ ହରିଣ ବିଲ ଭିତରକୁ ପଶିବା ମାତ୍ରକେ ସେ ଫାଶରେ ପଡ଼ିଗଲା ଏବଂ ସେ ଛଟପଟ ହେବାକୁ ଲାଗିଲା ଆଉ କହୁଥାଏ, ବିଲୁଆ ଭାଇ ମୋତେ ବଞ୍ଚାଅ, ବିଲୁଆ ଭାଇ ମୋତେ ବଞ୍ଚାଅ। ହେଲେ ବିଲୁଆ ଭାଇ, ମୁଁ କ'ଣ କରିବି? ନା ବିଲୁଆ ଭାଇ, ତମେ ଏ ଦଉଡ଼ିକୁ କାଟିଦିଅ। ନା ଆଜି ପରା ମୁଁ ଓଷା, ମୁଁ ମାଂସର ଦଉଡ଼ିକୁ ଛୁଇଁ ପାରିବି ନାହିଁ, ମୁଁ ଏହାକୁ କାଟିପାରିବି ନାହିଁ। ଏହା ଦେଖି ବିଲୁଆ ଚୁପ୍ ହେଇକି ଅପେକ୍ଷା କରିଥାଏ ଯେ ରାତି ପାହିଲା ମାତ୍ରକେ କେମିତି ଚାଷୀ ସକାଳୁ ଆସିବ ଏବଂ ହରିଣକୁ ମାରି ଖାଇବ। ତେଣୁ ତା ଦିନ ହରିଣ ଭାଇ ଠିକ୍ ସେ ସମୟରେ ନ ପହଞ୍ଚିବାରୁ ମୂଷା ଥାଇ କହିଲା, ଆଜି କାହିଁ ହରିଣ ଭାଇ ଏପର୍ଯ୍ୟନ୍ତ ଆସିନାହିଁ? କାଉ ଥାଇ କହିଲା, ମୁଁ ଦେଖି ଆସେ। ଦେଖିଲା ବେଳକୁ ହରିଣ ଜାଲରେ ଫସି ଯାଇଥାଏ ଏବଂ ବିଲୁଆ ସେଠି ବସିଥାଏ। କାଉ ଥାଇ କହିଲା, ବିଲୁଆ ଭାଇ, ତୁମେ ଏଠି ଅଛ, ହରିଣ ଭାଇ ଜାଲରେ ଫସିଛନ୍ତି। ନା, ମୁଁ ପରା ମାଂସର ଦଉଡ଼ିକୁ କାଟିପାରିବି ନାହିଁ, ତେଣୁ ମୁଁ ଏଠାରେ ହରିଣ ଭାଇର ଯତ୍ନ ନେଉଛି। ନା କିଭଳି ବନ୍ଧୁ ତୁମେ ଏଇଠି ଅପେକ୍ଷା କଲେ ହେବ? ଏହା କହି କାଉ ସଙ୍ଗେ ସଙ୍ଗେ ଆସି ମୂଷା ପାଖରେ ପହଞ୍ଚିଲା ଏବଂ ତାକୁ ସମସ୍ତ କଥା